ଦେଖନ୍ତୁ ବନ୍ଧୁଗଣ, ଆଜି ମୁଁ ଚିଲିକା ମାଛ କିଣିକି ଆଣିଛି। ତାକୁ ବର୍ତ୍ତମାନ ମୁଁ କାଟୁଛି। ଆକୁ କୁହାଯାଏ ବଳିଙ୍ଗି ମାଛ, ଚିଲିକାର ଛୋଟ ବଳିଙ୍ଗି ମାଛ। ଦେଖନ୍ତୁ, ତାକୁ ମୁଁ କେମିତି ଛୋଟ ମାଛ ତ କାଟି ଟିକେ ଛଡ଼େଇବାକୁ ପଡ଼େ, ଆଉ ତା ଗାଲି ଗୁଡ଼ାକ ପରିଷ୍କାର କରିଦେବାକୁ ପଡ଼େ। ସେ ଅପରିଷ୍କାର ଦେଖାଇଥାଏ। ମୋତେ ମାଛର ଗାଲି ଗୁଡ଼ାକ ପ୍ରାୟ ଘୃଣା ଲାଗେ। ଗାଲି ଗୁଡ଼ାକ ଛଡ଼େଇ ଦିଏ ମୁଁ ବହୁତ ସମୟ। ଯେକୌଣସି ମାଛ ଆସିଲେ ମୁଁ ଗାଲି ଛଡ଼ାଏ। ଆଉ ତାର ଏମିତି ଗୋଟେ ଲମ୍ବା ପିତ୍ତଟେ ବାହାରେ ତା ପେଟରୁ, ସେଇଟା ବି ଭଲ ଲାଗେନି। ସେଇ ପିତ୍ତ ଗୁଡ଼ାକ ଫୋପାଡ଼ି ଦିଏ। ଆଉ ତାକୁ ତାପରେ କାଟି ସାରିଲା ପରେ ଏମିତି ଟିକେ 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 କରିକି ସାଇଜ୍ କରି ଟିକେ ଟିକେ କାଟିଲେ ମାଛଟା କ'ଣ କି ଭାଜିବାକୁ ମଧ୍ୟ ଭଲ ଲାଗେ। ପଖାଳ ଭାତରେ କି ଗରମ ଚାଇଁ ପଖାଳରେ ଖାଇବାକୁ ମଧ୍ୟ ଭଲ ଲାଗିବ। ମାଛ ଏମିତି କାଟିବ। ମୁଁ ଆଗରୁ କାଟିକି ତାକୁ ଥୋଇ ସାରିଛି। ଦେଖନ୍ତୁ, ଏଇଠି ସବୁଯାକ ମାଛ କାଟି ସାରିଛି ମୁଁ। ତାକୁ ବର୍ତ୍ତମାନ ମୁଁ ଧୋଇବାକୁ ନେବି। ଦେଖନ୍ତୁ, ଗୋଟି ଗୋଟି କରି ଭଲକି ତାକୁ ଧୋଇ ନେଇଯିବି। ଭଲସେ ଆମେ ଧୋଇଦେବା। ମାଛ ଧୋଇ ସାରିଲା ପରେ ଦେଖ, ଲୁଣ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ପକାଇବା। ତାପରେ ସେ ଏପଟ ସେପଟ ଟିକେ କରିକି ତାକୁ ଘାଣ୍ଟି ଦେବା। ମାଛ ହଳଦୀଟା ଟିକେ ଗୋଳେଇ ହେଇଯିବ ତା ଦେହରେ। ଭଲସେ ଗୋଳେଇ ଦେଲେ ହଳଦୀ ତା ଦେହରେ ଲାଗିଯିବ। ଭଲସେ ଗୋଳେଇ ମଧ୍ୟ ହେଇଯିବ। ହଳଦୀ ଗୋଳେଇ ଦେବା। ହଳଦୀ ଗୋଳେଇ ସାରିଲା ପରେ ଚୁଲିରେ ତାକୁ ତାୱା ବସେଇବା। ତାୱା ଟିକେ ତାତିଗଲା ପରେ ତେଲ ଟିକେ ପକାଇଦେଲି। ତେଲ ପକାଇ ଟିକେ ଘାଣ୍ଟି ଦେଲେ ତେଲଟା ଏପଟ ସେପଟ ହେଇକି ଚାରିପଟେ ତାୱା ଚାରିପଟେ ଲାଗିଯିବ। ନହେଲେ ତାୱା ଶୁଖିକି ଥିବ ଯଦି ମାଛ ସବୁ ଭାଙ୍ଗିଯିବ। ଏ ମାଛ ତ ଭାଜିଲେ ଏମିତି ବଢ଼ିଆ ଟେଷ୍ଟ ଲାଗେ ଖାଇବାକୁ। ଚିଲିକା ମାଛ ବଢ଼ିଆ ଟେଷ୍ଟ ଲାଗେ ଖାଇବା ପାଇଁକା। ଆଉ ମୋ ଚ୍ୟାନେଲ୍କୁ ଯଦି ଆପଣମାନେ ଭଲ ପାଉଥିବେ ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟ ମାଧ୍ୟମରେ ମଧ୍ୟ ମୋତେ ଜଣାଇବେ ଯେ କେମିତି ମାଛ ଭଜାଟା ଭଲ ହେଇଛି କି ନାହିଁ। ଏଇ ମାଛ ଭଜାଟା ପଖାଳ ଭାତରେ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଆଉ ଚାଇଁ ପଖାଳରେ ମଧ୍ୟ ଖାଇବାକୁ ବଢ଼ିଆ ଲାଗେ। ଚିଲିକା ମାଛ କହନ୍ତି ନା ମଧୁର ମାଛ। ଦେଖନ୍ତୁ, ମୁଁ ଭାଜି ସାରିଲି। ସବୁଟିକୁ ଭାଜି ଯାଇକି ଥୋଇ ଦେଇଛି। ଦେଖନ୍ତୁ।